ଓଡ଼ିଶାର ମାଟି ତଳେ ରହିଛି 20 ଟନ୍ ସୁନା, ସ୍ପଷ୍ଟ କଲା ଜିଏସ୍ଆଇ। ଖଣିଜ ସମ୍ପଦରେ ଭରା ଓଡ଼ିଶାରେ ମାଟି ତଳେ ଏବେ ମହଣ ମହଣ ସୁନା ଥିବାର ସ୍ପଷ୍ଟ ହୋଇଛି। ରାଜ୍ୟରେ ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶାର ମାଟି ତଳେ ଥିବା ସୁନା ସ୍ପଷ୍ଟ କରିଛି। ଏନେଇ ଜିଓଲୋଜିକାଲ ବିଭାଗର ସନ୍ଧାନ ବିଭିନ୍ନ ପର୍ଯ୍ୟାୟରେ ରହିଛି। ସୂଚନା ମୁତାବକ ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି। ପୂର୍ବରୁ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବାର ତଥ୍ୟ ଦେଇଥିଲେ। ଦେବଗଡ଼ର ଅଡ଼ସ, ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ କୋରାପୁଟରେ ଥିବାର ଜଣାପଡ଼ିଛି। ଆଉ ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧରେ ସୁନା ଅନ୍ୱେଷଣ କରାଯାଇଛି। ଖୁବ୍ ଶୀଘ୍ର ସୁନା ଖଣି ନିଲାମ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି। ସେଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ଓ ଜିଏସ୍ଏ ମିଳିତ ଭାବେ ଉଦ୍ୟମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଦେଶକୁ ପ୍ରତିବର୍ଷ 700ରୁ 800 ଟନ୍ ସୁନା ଆମଦାନୀ କରାଯାଉଛି। ଦେଶ ଭିତରେ ବର୍ତ୍ତମାନ ସୁଦ୍ଧା ସୁନା ଉତ୍ପାଦନ 1.6 ଟନ୍ରେ ସୀମିତ ରହିଛି। ଯଦି ଓଡ଼ିଶାରେ ସନ୍ଧାନ କରାଯାଇଥାଏ, ସୁନା ଖଣିଗୁଡ଼ିକୁ ଶୀଘ୍ର ନିଲାମ କରି ଉତ୍ତେଜନକ୍ଷମ କରାଯିବ, ତେବେ ସୁନା ଆମଦାନୀ ବାବଦରେ ହେଉଥିବା ବୈଦେଶିକ ମୁଦ୍ରା ଖର୍ଚ୍ଚକୁ ଅନେକାଂଶରେ ରୋକାଯାଇ ପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି।